নমস্কার ওড়েল আপন মানুষ স্বাগত ফ্রেডস আজ ক্ষুদ্র ভিডিওরে যে শক্তিশালী তন্ত্রুক্ত বৃক্ষর জড়িটি সেয়ার করুচি এখন আপন মানে যেকোন ব্যক্তি সে নারী হু বা পুরুষ তা দেহরে কেবল থাক স্পর্শ করে নেবে তো সে ସାରା ଜୀବନ ଆପଣଙ୍କର ବୈଶ୍ୟତା ସ୍ୱୀକାର କରିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନି ଚାଲିବେ ଆପଣ ତାଙ୍କୁ ଯାହା ମଧ୍ୟ ନିର୍ଦ୍ଦେଶ କରିବେ ସେ ତାକୁ ଗୁରୁ ଆଜ୍ଞା ଭଳି ପାଳନ କରିବେ ଏହି ତନ୍ତ୍ରୁକ୍ତ ବୃକ୍ଷର ଜଡ଼ିଟିକୁ ପାଇବା ପାଇଁ ସେଭଳି କୌଣସି ବିଶେଷ ସ୍ଥାନକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ ଯେହେତୁ ଆପଣଙ୍କର ଘର ପାଖର ଆଖପାଖ ପରିବେଶ ମଧ୍ୟରେ ଏହା ସହଜରେ ମିଳେ ସର୍ବତ୍ର ଭାବରେ ଏହି ତନ୍ତ୍ରୁକ୍ତ ଶକ୍ତିଶାଳୀ ବୃକ୍ଷଟି ମିଳେ ତେବେ ଏହି ଶକ୍ତିଶାଳୀ ତନ୍ତ୍ରୁକ୍ତ ବୃକ୍ଷର ଜଡ଼ି ମାଧ୍ୟମରେ ଯେ କେବଳ ଆପଣଙ୍କର ପ୍ରେମ ପ୍ରଣୟ ବିବାହ ଭଳି ସମସ୍ୟାର ସୁନ୍ଦର ସମାଧାନ କରିପାରିବେ ତାହା ନୁହେଁ ବରଂ ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ ବସ୍ ହୁଅନ୍ତୁ ବା କର୍ମଚାରୀ ମହଲର କୌଣସି କର୍ମଚାରୀ ହୁଅନ୍ତୁ ଯେକୌଣସି ବ୍ୟକ୍ତି ପୁରୁଷ ବା ନାରୀଙ୍କୁ ଆପଣ କରାୟତ କରିବା ପାଇଁ ଏକ ଅମୋଘ ଅସ୍ତ୍ର ଅଟେ ଏବଂ ଏହାରି ଉପାୟରେ ମଧ୍ୟ ଆପଣ ଉଚ୍ଚ ପଦାଧିକାରୀ ଅଫିସର ନେତା ମନ୍ତ୍ରୀ ଏମାନଙ୍କୁ ମଧ୍ୟ ଆପଣ ଏହି ଚମତ୍କାରୀ तंत्रुक्त तो वृक्षर जड़ी माध्यम बशीभूत करी, करी आपको स्वार्थ को हासिल करेंगे तेब शक्तिशाली तंत्रुक्त वृक्षटी किए और मत आप करेंगे यह सविशेष भाव जानवाई भिडर शेष पर्यटन देखूँ चेल को प्रथम प्रथमवार आसते कंटेन्ट रुचि रोते चैनेल कड़े थोड़ा लाल कलर सब्सक्राइब बटन क्लिक करी। बेल आकन क्लिक करोटिकेसन फ्रे क्लिक चेलटी को सब्सक्राइब करें जिते आप सेवे এইভাৱ তন্ত্ৰ মন্ত্ৰ ভিডিঅ' অপলোড কৰোঁ তাৰ সৰ্বপ্ৰথম নোটিফিকেশ্যন আপোনাৰ পহঁচিব সেই সবুক আপোনাৰ সৰ্বপ্ৰথমে দেখি কৰি কিছু জ্ঞান আৰণ কৰি পাৰিব তে ফ্ৰেণ্ডছ এবাৰ আমি নজৰ পকেবা এই শক্তিশালী তন্ত্ৰুক্ত বৃক্ষ যাৰ জড়িতো আপোনাৰ যে কোনো ব্যক্তি নাৰী হওক বা পুৰুষ তাৰ দেহৰ কেৱল খালী ছুয়াই নেবে তো সেই আপোনৰ পশ্চাদ কৰ আপোনাৰ কথা অনুসাৰে চলিব আপোনাৰ ওট কয়ে উঠিব বস কয়ে বসবে এই কৌশি গোটেই কথা নাই যা কি সেই অমংগ হে এই তন্ত্ৰুক্ত শক্তিশালী জড়ি মাধ্যমেৰে আপোনাৰ যে কোনো অভিষ্ট পূৰ্ণ কৰি হ'ব যদি কোন নাৰী বা পুৰুষৰ পাখেৰে আপোনাৰ সেইভাৱে বিশেষ কাৰ্য হাসল কৰিব মাত্ৰ সেই আপোন কথাৰে ৰাজি হ' না থাকে পৰীক্ষামূলক ভাৱে এই শক্তিশালী তন্ত্ৰুক্ত জড়ি তাৰ শৰীৰ গুপ্তভাৱে অৰ্থাৎ সেই ন জা পাৰিলা ভৰি অৱস্থাৰে কেৱল থাকে ছুইকি নি আচন্তু এতিয়া ইয়াৰ চমৎকাৰ আপোনাৰ সাংসদ লক্ষ্য কৰবে সেই ব্যক্তি নাৰী বা পুৰুষ আপোনাৰ প্ৰত্যেক কথাৰে ঢলিবা লাগিব প্ৰত্যেক কাৰ্যকু কৰি বচিব তে এই শক্তিশালী তন্ত্ৰুক্ত বৃক্ষটি আপোনাৰ হ'ব কলা দুদুৰা গছ যা কি সৰ্বত্ৰ বিদ্যমান কলা দুদুৰা আপোনাৰ ফুলগুড়িক ইস বাইগণী বৰ্ণৰ হৈ থাকে যাকি দুদ্ৰাৰ যেতিগি প্ৰজাতি অতি ধৰা দুদুৰা পিত দুদৰা বা হলদি দুদুৰা ଏବଂ ଏହି କୃଷ୍ଣ ଦୁଦୁରା ଏଇଭଳି ବିଭିନ୍ନ ପ୍ରଜାତିର ଦୁଦୁରା ଗଛ ଅଛନ୍ତି ଆପଣଙ୍କର ଏହି ତନ୍ତ୍ରଗୁକ୍ତ କାର୍ଯ୍ୟରେ କେବଳ କଳା ଦୁଦୁରା ଗଛର ହିଁ ପ୍ରୟୋଜନ ଅଛି ଆଉ ତେବେ ଆପଣଙ୍କର ଆଖପାଖରେ ଅନୁସନ୍ଧାନ କରନ୍ତୁ କେଉଁ ସ୍ଥାନରେ କଳା ଦୁଦୁରା ଗଛ ଅଛି ଏବଂ ସେହି କଳା ଦୁଦ୍ରା ଗଛଟିକୁ ଠାବ କରିସାରିଲା ପରେ ଯେକୌଣସି ରବି ପୋଷା ଯୋଗ ଅର୍ଥାତ୍ ପୋଷା ନକ୍ଷତ୍ର ଯୁକ୍ତ ରବିବାର ଆପଣଙ୍କର ଗୋଟିଏ ମାସରେ ବିଭିନ୍ନ ପ୍ରକାର ନକ୍ଷତ୍ର ପ୍ରତ୍ୟେକ ଦିବସ ଅନୁସାରେ ପଡ଼ିଥାଏ ଯଦି ଆପଣମାନେ କ୍ୟାଲେଣ୍ଡର କିମ୍ବା ପାଞ୍ଜି ଷ୍ଟଡ଼ି କରିବେ তেবে বিভিন্ন প্ৰকাৰ নক্ষত্ৰ আপোন প্ৰত্যেক দিন লক্ষ্য কৰিব প্ৰত্যেক তাৰিখ তলে গোটেই লেখা নক্ষত্ৰ উল্লেখ থায় শতভিা আৰ্দ্ৰ পুনবস এইভ বিভিন্ন প্ৰকাৰ নক্ষত্ৰ উল্লেখ থাকে আপোনাক কেৱল পোষিয়া নক্ষত্ৰ কোহি কৰিব পাৰিব পোষিয়া নক্ষত্ৰ কেও তাৰিখেৰে পঢ়ু তে এই পোষিয়া নক্ষত্ৰ যোন ৰবিবাৰ পঢ়ু থাকিব তাহি আপোনাৰ ৰবি পোষা যোগ ଯଦି ଆପଣ ନିଜେ ଷ୍ଟଡ଼ି କରିପାରିବେ ବହୁତ ଭଲ ହେବ କାରଣ ଏହାକୁ ଷ୍ଟଡ଼ି କରିବା ଭାରି ସହଜ ଆପଣ ଗୋଟେ କ୍ୟାଲେଣ୍ଡର ଯଦି ହାତରେ ପାଇଯିବେ ସେ କ୍ୟାଲେଣ୍ଡର ଟିକିଏ ନିରୀକ୍ଷକି ଦେଖିଲେ ଏ ସମସ୍ତ ବିଷୟକୁ ଜାଣିପାରିବେ କେଉଁ ରବିବାର ପୋଷା ନକ୍ଷତ୍ର ପଡ଼ୁଛି ଆଉ ଯଦି ଆପଣ ଏଇ ସହଜ କ୍ରିୟାଟିକୁ ନ କରିପାରିବେ ତେବେ ପାଖରେ ଥିବା ଜ୍ୟୋତିଷ ଭାଇମାନଙ୍କୁ ପଚାରିଦେଲେ ସେ ମଧ୍ୟ କହିଦେବେ କେଉଁ ମାସର ରବି ପୋଷିଆ ଯୋଗର ସମୟ ଅବଧି କେତେ ରହୁଛି କେତେଟାରୁ କେତେଟା ଭିତରେ ଏଇ ପୋଷା ନକ୍ଷତ୍ରର ସମସ୍ତ ଯୋଗାଯୋଗ ରହୁଛି ଆପଣମାନେ ସେହି ରବିବାର ଯୁକ୍ତ ପୋଷ୍ୟା ନକ୍ଷତ୍ରରେ ଏହି କୃଷ୍ଣ ଦୁଜରାର କେବଳ ମୂଳ ଭାଗର ଜଳିଟିକୁ ସଂଗ୍ରହ କରିବେ ତାର ଗୋଟେ ଦିନ ଆଗରୁ ଏହି କୃଷ୍ଣ ଦୁଜ୍ରା ଗଛ ମୂଳକୁ ଯାଇଥିବେ ସାଙ୍ଗରେ ଜଳ ନେଇଥିବେ ଧୂପ ଦୀପ ନେଇଥିବେ ଏବଂ ଗୋଟିଏ ଗୁଆ ସିନ୍ଦୁର ଏବଂ ଏକ ଟଙ୍କିକିଆ ମୁଦ୍ରା ନେଇଥିବେ ଏ ସମସ୍ତ ସେହି ମୂଳରେ ଅର୍ପଣ କରିକିରି କୃଷ୍ଣଦୁଦ୍ରାକୁ ଆପଣ ନିମନ୍ତ୍ରଣ କରି ଆସିଥିବେ ଏବଂ କହିଥିବେ ଯେ ମୁଁ ଆଗାମୀ କାଲି ଅର୍ଥାତ୍ ଯେଉଁ ରବି ପୋଷା ନକ୍ଷତ୍ରର ଯେଉଁ ସମୟ ପଡ଼ୁଛି ଯାହା ଆପଣ ବୁଝିଥିବେ ସେହି ସମୟ ଭିତରେ ହିଁ ଆପଣ ସେଇଠି କହିକି ଆସିଥିବେ ଯେ ମୁଁ ଆସିକିରି ଆପଣଙ୍କର ଏହି ଜଡ଼ିତକୁ ସଂଗ୍ରହ କରିବି ଏବଂ ମୋର ଏହି କାର୍ଯ୍ୟକୁ ଆପଣ ସାଧିତ କରିବେ ଏହିଭଳି ଭାବରେ ତାଙ୍କୁ ସେଇଠି ନିମନ୍ତ୍ରଣ ଦେଇକି ଆସିଥିବେ ରବି ପୋଷା ଯୁଗରେ ଠିକ ପୂର୍ବଦିନ ପୂର୍ବାହ୍ନ ସମୟରେ ସ୍ନାନ ଶୌଚ ହେଇକି ଯାଇଥିବେ ଏବଂ ରବି ପୋଷିଆ ଯୁଗରେ ଆପଣ ପୁନର୍ବାର ସେତିକି ଜିନିଷକୁ ନେଇକି ଯିବେ ଜଳ ଧୂପ ଦୀପ ନୈବେଦ୍ୟ ଏହିଭଳି ଆପଣ ନେଇକିରି ସେଠି ଜଳାର୍ପଣ କରିକିରି ଧୂପ ଦୀପ ପ୍ରଦର୍ଶନ କରିକିରି ନୈବେଦ୍ୟକୁ ଭୋଗ ଲଗାଇକରି ତା'ର ଜଡ଼ିଟିକୁ ପୂର୍ବ ଭାଗରୁ ସଂଗ୍ରହ କରିବେ ଅର୍ଥାତ୍ ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ସେହି ପଟରୁ ହିଁ ଆପଣ ଏହାର ଜଡ଼ିଟିକୁ ସଂଗ୍ରହ କରିବେ ଜଡ଼ୀଟିକୁ ସଂଗ୍ରହ କରିକିରି ଗୃହକୁ ଆଣିବେ ଗୃହକୁ ଆଣିକିରି ପୂଜା ଘରେ ତାକୁ ଗଙ୍ଗା ଜଳରେ ଧୋଇ ଦେଇକରି ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ତାକୁ ଆପଣଙ୍କର ସଯତ୍ନରେ ପାଖରେ ରଖିବେ କୌଣସି ମନ୍ତ୍ରକ୍ରିୟାର ଆବଶ୍ୟକ ନାହିଁ ଯେହେତୁ ରବି ପୋଷା ଯୁଗରେ ଆପଣମାନେ ଯେତେବେଳେ କୃଷ୍ଣ ଦୁଦ୍ରାକୁ ସଂଗ୍ରହ କରୁଛନ୍ତି ଇଏ ଆପଣଙ୍କର ସ୍ୱୟଂସିଦ୍ଧ ସେହିଦିନ ହୋଇଥାଏ ମାତ୍ର ଯଦି ଅନ୍ୟ ଦିନମାନଙ୍କରେ ଆପଣ ଏଇ କୃଷ୍ଣ ଦୁର୍ ଜଡ଼ିକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରନ୍ତି ତେବେ ଏଥିପାଇଁ ଆପଣ ମନ୍ତ୍ରର ପ୍ରୟୋଗ ଆବଶ୍ୟକ ହୋଇଥାଏ ଯାହାକି ଆପଣ ହୁଏତ ପାରିବେ ନାହିଁ ତେଣୁକରି ଏହି ସହଜ ରବି ପୋଷା ଯୁଗଟିକୁ ପ୍ରଥମେ ଷ୍ଟଡ଼ି କରିନେବେ ଏବଂ ସେହି ଯୁଗରେ ହିଁ ଆପଣମାନେ ଏହାର ଜଡ଼ିଟିକୁ ସଂଗ୍ରହ କଲେ କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ ଯେହେତୁ ଏହା ସ୍ୱୟଂସିଦ୍ଧ ଅବସ୍ଥାରେ ଥିବ ଏହିଭଳି ଭାବରେ ଜଡ଼ିଟିକୁ ସଂଗ୍ରହ କରିସାରିଲା ପରେ ଚିକୋଣ ଶେଖ ସଫା ଡଭାରେ

ଏହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ପାଖରେ ଆପଣଙ୍କର କାମଟି ଅଛି ଏବଂ ସେ ଆପଣଙ୍କର କାମଟିକୁ ନିର୍ବିଘ୍ନରେ କରନ୍ତୁ ସେତିକି ବେଳେ ଆପଣ ଯେକୌଣସି ରବିବାର ଦିନ ଏହି ଜଡ଼ିଟିକୁ ଡବାରୁ କାଢ଼ିକରି ସାଙ୍ଗରେ ନେଇଥିବେ ଏବଂ ଗୁପ୍ତ ଭାବରେ ତାଙ୍କ ଶରୀରରେ କେବଳ ସ୍ପର୍ଶ କରାଇଦେବେ ବାସ୍ ଏତିକି ଏତିକିରେ ହିଁ ଆପଣ ଚମତ୍କାର ଲକ୍ଷ୍ୟ କରିବେ ଯଦି କୌଣସି ଗୋଟିଏ ରବିବାରରେ ଆପଣ ଏହାକୁ ସ୍ପର୍ଶ କରିବା ଭିତରେ ଯଦି ସେଭଳି ଶୁଭବେଳା ଆପଣଙ୍କର କପାଳରେ ନ ଢୁକିଲା ତେବେ আপোনাৰ ইয়াকী ৰবিবাৰ পৰা ৰবিবাৰ এইভাৱ তিনি গোটেই ৰবিবাৰ মাজ চেষ্টা কৰোঁ তিনি গোটেই ৰবিবাৰ যাকে কথা যাব নাহি অনেক ক্ষেত্ৰৰে গোটেই ৰবিবাৰি কাম হৈছি আপোনাৰ যোনদিন স্পৰ্শ কৰবে তাহ ৰবিবাৰ হৈ দৰকাৰ আৰু যদি সেই ৰবিবাৰ দিনৰ শুভ নিৰ্ঘণ্ট আপোন ৰাশিচক্ৰ অনুসাৰে আপুনি নিৰ্ণয় কৰি যাওঁ যদি দক্ষতা থায় কিমা জ্যোতিষ ভাই ঠাৰু পৰামৰ্শ গ্ৰহণ কৰি যাতে যে যোন ৰবিবাৰ আপোনাৰ যাওঁ কাহীভূত কৰিব সেই ৰবিবাৰৰ আপোনাৰ ৰাশিচক্ৰ অনুসাৰে শুভ মাংগলিক সময় কেতে আপোনাৰ যদি তাৰ ভিতৰত জড়িটো যাওঁ ত সুবৰ্ণ সুযোগ আপোনাৰ হ'ব আপোনাৰ এই জড়ি তহৰে স্পৰ্শ হ'বা মাত্ৰকে হিচাপে তৎকাশ্যতা স্বীকাৰ কৰে আপোনাৰ কাৰ্যটি কৰি বচিব তে यही कृष्ण दुद्र जो शक्तिशा वशीकोण प्रयोग में आपोसी व्यक्ति नारी पुरुष तो निजर निसंदेह जदि भूल मार्ग में आप बशीकण विधानटी को प्रयोग करने चेषा कले तेज जहाँ को टारगेट रखुंत से वश्यता स्वीकार करूँ ठीक ओलट क्रिया मध्यम आप ही वश्यता स्वीकार करेंगे जदि कौन मंद उद्देश्य थाए जोल कि आप प्रभुत लाभ हो कि আপোনাৰ যাংকু বসীভূত কৰিব যাওঁ তাৰ প্ৰভূত ক্ষতি হ'ব যদি এইভাৱ মন্দ উদ্দেশ্য নেকি আপোনাৰ ইয়াক প্ৰয়োগ কৰ ঠিক ওলটা ক্ৰিয়া হ'ব আপোনাৰ তুমি বছ কৰে কণ আপোন নিজে তাৰ পাখে বসীভূত হৈ যাব তাৰ প্ৰত্যেক কথা অনুসাৰে আপোনাৰ কাৰ্য কৰি কৰি চলিব যা দ্বাৰা আপোনাৰ নিজত্ব নিজে হৰাই বসবে তাক প্ৰয়োগ পূৰ্ব বুজি বিচাৰিকি প্ৰয়োগ কৰোঁ আপোনাৰ যোন ক্ষেত্ৰৰে ব্যৱহাৰ কৰ ଆପଣଙ୍କର ତ ନିଶ୍ଚିତ ଭାବେ ଲାଭ ହେବ କାରଣ ଯେଉଁମାନେ ବସିକରଣ କ୍ରିଏଟିଭ୍ କରୁଥାନ୍ତି ସେମାନଙ୍କର କୌଣସି ନା କୌଣସି ସ୍ୱାର୍ଥ ଉଦ୍ଦେଶ୍ୟରେ କରିଥାନ୍ତି ତେବେ ସେ ସ୍ୱାର୍ଥଟି ଏଭଳି ନିନ୍ଦିତ ସ୍ୱାର୍ଥ ନ ହେବା ଦରକାର ସାର୍ବଜନୀନ ସ୍ୱାର୍ଥ ଯେଭଳି କି ଆପଣଙ୍କର କଲ୍ୟାଣ ହେଉଥିବ ପରିବାରର କଲ୍ୟାଣ ହେଉଥିବ ତା ସାଙ୍ଗରେ ଅପର ବ୍ୟକ୍ତିର କୌଣସି କ୍ଷୟକ୍ଷତି ହେଉନଥିବ ନିଃସ୍ୱାର୍ଥପର ଭାବରେ ଯଦି ତାଠାରୁ କିଛି ଆପଣ କାମନା କରନ୍ତି ତ ଏଇ ଶକ୍ତିଶାଳୀ ବଶିକରଣ ଯୋଡ଼ିର ପ୍ରଭାବ ଆପଣମାନେ ଦେଖିବା ପାଇଁ ପାଇବେ ତେବେ ଏହି ଭିଡ଼ିଓଟିକୁ ଦେଖିସାରିଲା ପରେ ଏହି ମୋତେ ବ୍ୟବହାର କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମୋଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ ଯେଭଳି କି ଏହି ଶକ୍ତିଶାଳୀ ବସୀକରଣ ପ୍ରୟୋଗ ବିଦ୍ୟାଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏହାର ସଦୁପଯୋଗ କଲାପରେ କାଳଭୈରବଙ୍କର ଅଶେଷ କରୁଣ ଆପଣମାନେ ପ୍ରାପ୍ତ କରିପାରିବେ ଭିଡ଼ିଓର କ୍ଷୁଦ୍ର ପ୍ରେସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖାହେବା ଆଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ সেই পৰ্যন্ত দৰ্শক বন্ধু আপোনালোকে মংগলময় কৃপাৰ ভালে থাকো ৰন্তু শুখিন সৰ্ব শ্বু নিৰাময়া সৰ্বভদ্ৰা আনি পচন্তু মা কৈছে দুগবাগ ভাবে ওম শাংী ওং শা ওম শাং নমস্কাৰ